ମୁଁ ଲଳିତ ମୋହନ ଭୋଇ ଜଣେ ପ୍ରାଥମିକ ଶିକ୍ଷକ ଜଗନ୍ନାଥପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ବ୍ଲକ ଲାଞ୍ଜିଗଡ଼। ଆସନ୍ତୁ ଆମେ ଆଜି ଜାଣିବା ଏକ ଅଙ୍କ ବିଶିଷ୍ଟ ଗଣନ ସଂଖ୍ୟାକୁ କିପରି ଚିହ୍ନିବା। 1 ଠାରୁ 9 ପର୍ଯ୍ୟନ୍ତ ଆମେ ଏହି ସଂଖ୍ୟା ଗୁଡ଼ିକୁ ଖଣ୍ଡିଏ ତାର ମାଧ୍ୟମରେ ଆମେ ଚିହ୍ନିବା ପାଇଁ ଚେଷ୍ଟା କରିବା। ଏଇ ଦେଖ ତାର ଖଣ୍ଡିଏ, ଆମେ ଟିକେ ଏମିତି ତାକୁ ବଙ୍କେଇ ଦେବା। ବଙ୍କେଇ ଦେଲା ପରେ ଆମେ ପାଇଲେ ଏବେ ଗଣନ ସଂଖ୍ୟା 1। ଏଇ 1କୁ ଆମେ ଯଦି ଓଲଟା କରିଦେବା ତାହେଲେ ପାଇଯିବା ଗଣନ ସଂଖ୍ୟା 2। ତାପରେ ଆମେ ୟାକୁ ଏମିତି ଭାଙ୍ଗିଦେବା। ଭାଙ୍ଗିଦେଲେ ଆମେ ଗଣନ ସଂଖ୍ୟା ପାଇବା 3। ପୁଣି ଟିକେ ୟାକୁ ଛାଟ କରିଦେବା। ପୁରା ସିଧା କରିଦେଲା ପରେ ୟାକୁ ଆମେ ଏମିତି କରିଦେବା। ଏବେ ହେଇଗଲା ଗଣନ ସଂଖ୍ୟା 4। 4କୁ ପୁଣି ଆମେ ବଙ୍କେଇ ଦେବା। ବଙ୍କେଇ ଦେଲା ତାପରେ ହେଇଗଲା ଏଇଟା ଗଣନ ସଂଖ୍ୟା 5। ତାପରେ ପିଲାମାନେ ଆମେ 6କୁ ଯିବା। ସିଧା କରିଦେବା ତାରକୁ, ଟିକେ ଉପର ପଟେ ବଙ୍କେଇ ଦେବା ସିଧା ଏମିତି। ତାପରେ ପଛ ତଳ ପଟେ ଟିକେ ମୋଡ଼ିଦେବା ବଙ୍କେଇକିରି। ତାପରେ ଇଏ ହେଇଯିବ ଦେଖ 6। ଇଏ ହେଇଗଲା 6। ତାକୁ ଆମେ ଏବେ 7 କରିବା। ଏମିତି ମୋଡ଼ିଦେବା। ଏ ଦେଖ ପିଲାମାନେ ଆମେ ପାଇଲେ 7, ସଂଖ୍ୟା 7। ତାପରେ ଆସ ଆମେ ଏବେ ଜାଣିବା ପରବର୍ତ୍ତୀ ସଂଖ୍ୟା 7 ପରେ ଆମେ ପାଇଯିବା ଏ ଦେଖ 8। ତାପରେ ଆମେ ୟାକୁ 9 କରିଦେବା। ଶେଷ ସଂଖ୍ୟା 1 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା। ତଳପଟେ ଟିକେ ବଙ୍କେଇ ଦେବା। এই ହେଇଗଲା 9। ଖଣ୍ଡେ ତାର ମାଧ୍ୟମରେ ଆମେ 1 ଠାରୁ 9 ପର୍ଯ୍ୟନ୍ତ ଥିବା ସବୁ ଗଣନ ସଂଖ୍ୟାକୁ ଆମେ ଜାଣିଲେ, ଯେଉଁଟାକି 1 ଅଙ୍କ ବିଶିଷ୍ଟ ଗଣନ ସଂଖ୍ୟା। ପିଲାମାନେ ଆମେ ଏମିତି ଖଣ୍ଡିଏ ତାର ନେବା ଆଉ କିମ୍ବା ଖଣ୍ଡିଏ ରସି ନେବା ଆଉ ଆମେ ଅଭ୍ୟାସ କରିପାରିବା 1ରୁ 9 ପର୍ଯ୍ୟନ୍ତ ମଧ୍ୟରେ ଥିବା ସମସ୍ତ ଗଣନ ସଂଖ୍ୟାକୁ ଆମେ ଜାଣିପାରିବା। ଧନ୍ୟବାଦ।